I love you, Mommy. ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ତୃତୀୟ ଆନିଭର୍ସରୀ କେମିତି ପାଳନ କଲି, ସେଇଟା ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ସକାଳୁ ଗାଧୋଇ ପାଧୋଇ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ସ୍ୱାମୀଙ୍କ ସାଙ୍ଗରେ ବାହାରି ଯାଇଥିଲି। ଏ ବର୍ଷ ମୋର ଝିଅ ମୋ ସହିତ ପ୍ରଥମେ ମନ୍ଦିର ଯାଉଛି। ବହୁତ ଖୁସି ଲାଗୁଥିଲା ମନ୍ଦିର ଦର୍ଶନ କରି ସ୍ୱାମୀ ଆଉ ମୋ ଝିଅ ସହିତ। ଝିଅ ଛୋଟ, ସେ କିଛି ଜାଣିପାରୁନି, ତଥାପି ବି ତାକୁ ନେଇକି ଯାଇଥିଲି ସାଙ୍ଗରେ। ତାପରେ ଘରକୁ ଆସି ମୋ ସ୍ୱାମୀ ମୋର କିଛି ଫଟୋ ଉଠାଇ ଦେଇଥିଲେ। ଯେହେତୁ ମୁଁ ନୂଆ ଡ୍ରେସ୍ ଆଜି ପିନ୍ଧିଛି, ସେ କହିଥିଲେ ଯେ ଚାଲ ଟିକେ ଫଟୋ ଉଠାଇବା। ତାପରେ ସନ୍ଧ୍ୟାରେ ମୋ ବାବା, ବୋଉ, ମୋ ଭାଇ ଆସିକି ଘରେ ଟିକେ କେକ୍ କଟାକଟି କରିକି ସେଲିବ୍ରେଟ୍ କରିଥିଲୁ। ଫାଷ୍ଟ ଫଟୋ ଉଠାଇଥିଲୁ। ତାପରେ ଯେହେତୁ ଆନିଭର୍ସରୀ ଆନିଭର୍ସରୀ। ପରିବାରମାନଙ୍କ ସାଙ୍ଗରେ ପାଳିଲେ ହିଁ ଭଲ ଲାଗେ। କେତେ ତମ ଆନିଭର୍ସରୀ ତମର ଏଇଟା? ଶାଶୁ ଶ୍ୱଶୁର ନାହାନ୍ତି। ଥାର୍ଡ ନା? ସେମାନେ ବାଙ୍ଗଲୋର ଯାଇଥିଲେ ଚନ୍ଦେଇରେ। ସେଥିପାଇଁ ମୋ ବାବା, ବୋଉ ଆଉ ମୋ ଭାଇ ସାଙ୍ଗେ ମିଶିକି ହିଁ ଆମେ କେକ୍ କଟିଂ କରିଥିଲୁ। ଝିଅ ଥିଲା ବୋଲି ବହୁତ ଟିକେ ଖୁସି ଲାଗୁଥିଲା। କେକ୍ କାଟିବା ପାଇଁ କୁହାଯାଉଥିଲା ଯେ ସେ ତ ଛୋଟ, ସେ କ'ଣ କାଟିବ ନା କ'ଣ? ବାସ୍ ବାସ୍ ଟିକେ ହାତ ଧରିକିରି ଆମେ କାଟିବାକୁ ଚେଷ୍ଟା କରିଥିଲୁ। ଭଲ ଲାଗିଥିଲା ଏ ବର୍ଷ। କି ପିଲାମାନେ ଘରେ ଥିଲେ ବହୁତ ଖୁସି ଲାଗେ। ପରିବାରଟା ଖୁସି ଖୁସି ଲାଗେ ପରିବେଶ। ଫାଷ୍ଟ ମୁଁ କେକ୍ ବାବାଙ୍କୁ ଖୁଆଇଥିଲି। ତାପରେ ବୋଉକୁ ଖୁଆଇଲି କେକ୍, କିନ୍ତୁ ବୋଉ ମନା କଲା, କାହିଁକିନା ତାର ବୈଶାଖ ମାସ। ସେଥିପାଇଁ ସେ କହିଲା କେକ୍ରେ ଆଇଁଷ ଫାଇଁଷ ଥିବ। ମୁଁ କହିଲି କେକ୍ରେ କିଛି ନାହିଁ, ଖା। ଏଗଲେସ୍ ନା ଏଗ? ଏଗଲେସ୍ କେକ୍ କହିବାରୁ ସେ ଟିକେ ଖାଇଲା। ବାବା ମୋତେ ଟିକେ କେକ୍ ଲଗେଇଦେଲେ ଗାଲରେ। ସେଠିକୁ ଖୁଆଇସାରେ। ତାପରେ କେକ୍ ମୁଁ ଟିକେ କାଟିକିରି ସ୍ୱାମୀଙ୍କୁ ଖୁଆଇଲି। ସ୍ୱାମୀଙ୍କୁ ଲାଷ୍ଟରେ କେକ୍ ଖୁଆଇଥିଲି। ତାପରେ ଭାଇକି ଖୁଆଇଲି। ସେ ମୋଠୁ ସାନ। ନା, ତୁ ଖାଇଦେ। ତାପରେ ମୁଁ ନିଜେ ନିଜେ ଖାଇ ଦେଇଥିଲି। କେକ୍ ବହୁତ ଟେଷ୍ଟି ଥିଲା। ଏଗଲେସ୍ କେକ୍ ବହୁତ ଟେଷ୍ଟ ଥିଲା। ତାପରେ କିଛିଟା ଫଟୋ କ୍ଲିକ୍ କରିଥିଲୁ, ଝିଅ, ବୋଉ, ବାବା, ମୁଁ। ବହୁତ ଖୁସି ଲାଗିଥିଲା। ଏ ବର୍ଷ ଝିଅ ସହିତ ମୋର ତୃତୀୟ ଆନିଭର୍ସରୀ ସେଲିବ୍ରେଟ୍ କଲି। ବହୁତ ଖୁସି ଲାଗିଲା। ସେ ଟିକିଟା, ସେ ବଡ଼ ହେଲେ ଭିଡ଼ିଓ ଦେଖିକି ତାକୁ ବହୁତ ଖୁସି ଲାଗିବ। ସେ ବି ଏନ୍ଜୟ କରିବ। ଏ ଦିନଟା ବହୁତ ଭଲ ଥିଲା। ପରିବାର ସହିତ କିଛି ଅକେଜନ୍ ସେଲିବ୍ରେଟ୍ କଲେ ହିଁ ଭଲ ଲାଗେ। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ପରିବାର ଏମିତି ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।